ସାର୍ ଆଜିର ମ୍ୟାଚ୍କୁ ନେଇ କିଭଳି ଆପଣ ଆଶାବାଦୀ ଅଛନ୍ତି? ଆଜିର ମ୍ୟାଚ୍ ମୁଁ ଯେମିତି କହୁଥିଲି କି ଆଇ ମିନ୍ ଆଜିର ମ୍ୟାଚ୍ ବହୁତ ଏକ୍ସାଇଟମେଣ୍ଟ ହିଁ ହେବ, କାଁଟାକି ଟକ୍କର ମ୍ୟାଚ୍ ହେବ, କାହିଁକି ଆପଣ ଜାଣିଛନ୍ତି ଏଇଟା ହେଉଛି ପ୍ରି କ୍ୱାର୍ଟର ଫାଇନାଲ୍। ଆର୍ ଆମ ହରିନ୍ଦର ସିଂ ଯେଉଁ ଚିଫ୍ ଅଛନ୍ତି ସେ ବି ସେ କହିସାରିଲେ କି ଦିସ୍ ଆୱର ପ୍ରି କ୍ୱାର୍ଟର ଫାଇନାଲ୍, ତ ତାଙ୍କର ବି ପ୍ରି କ୍ୱାର୍ଟର ଫାଇନାଲ୍, ଆମ ବି ପ୍ରି କ୍ୱାର୍ଟର ଫାଇନାଲ୍, ସେମାନେ ଯାହା ବି ଭାବନ୍ତୁ ଅଲଗା କଥା, କିନ୍ତୁ ଭାରତ ଏଟାକୁ ପ୍ରି କ୍ୱାର୍ଟର ଫାଇନାଲ୍ ଭାବରେ ଖେଳିବ ଆଉ ସେ ହିସାବରେ ସେ ଯାଉଛି ଖେଳିବାକୁ। ଆଉ ଆଜି ଯଦି ଆମେ ଭଲ ଖେଳିବୁ ଆଉ ଜିତିବୁ ତାହେଲେ ନିଶ୍ଚୟ ଆମେ କ୍ୱାର୍ଟର ଫାଇନାଲ୍ରେ ପ୍ରବେଶ କରିବା ବହୁତ ସୁବିଧା, ଆଣ୍ଡ ଆମେ ପୁଲ୍ ଟପ୍ କରିବା ପାଇଁ ବହୁତ ସୁଯୋଗ ରହିବ। ସାର୍ ଦେଖିବା ମ୍ୟାଚ୍ରେ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଟିମ୍ ଇଣ୍ଡିଆ ପାଇଁ? ଟିମ୍ ଇଣ୍ଡିଆକୁ ଟୋଟାଲି ଓଭରଅଲ୍ ଦେଖିବାକୁ ପଡ଼ିବ, ଭଲ ଖେଳିବାକୁ ପଡ଼ିବ, ମାନେ ସ୍ପେଶାଲି ମୁଁ ପ୍ଲେଣ୍ଟି କର୍ଣ୍ଣର୍କୁ ଯଦି ଯେତେ ଏଭଏଡ଼ କରିବେ, ପ୍ଲେଣ୍ଟି କର୍ଣ୍ଣର୍ ନ ଦେବେ ତାହେଲେ ବହୁତ ଭଲ ହେବ, କାହିଁକି ସେମାନଙ୍କର ପ୍ଲେଣ୍ଟି କର୍ଣ୍ଣର୍ ଭଲ ଅଛି, ଭଲ ଆଗରୁ ବି ବହୁତ ଭଲ କରିକି ଆସିଛନ୍ତି ପ୍ଲେଣ୍ଟି କର୍ଣ୍ଣର୍ରେ, ଆଣ୍ଡ ସେମାନେ ଜାଣିଛନ୍ତି ଆମ ୱିକ୍ନେସ୍ ପଏଣ୍ଟ ପ୍ଲେଣ୍ଟି କର୍ଣ୍ଣର୍ରେ, ତେଣୁକରି ଆମେ ଯଦି କମ୍ରୁ କମ୍ ଯଦି ପ୍ଲେଣ୍ଟି କର୍ଣ୍ଣର୍ ଆମେ ନ ଦେବୁ ତାହେଲେ ଆମ ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ରହିବ। ସାର୍ ବିଗତ ମ୍ୟାଚ୍ ଦେଖିବା ଯେ ଯଦି ଦେଖିବା ବେଲଜିୟମ 3 ମ୍ୟାଚ୍ରେ ବିଜୟ ହୋଇଥିଲା ବେଳେ ଟିମ୍ ଇଣ୍ଡିଆ ମାତ୍ର 5 ମ୍ୟାଚ୍ରେ ବିଜୟ ହୋଇଛି, ଗୋଟିଏ ମ୍ୟାଚ୍ ଡ୍ର ହୋଇଛି, ତ ସେଇ ଅନୁପାତରେ ଆଜିର ମ୍ୟାଚ୍ କିଭଳି ଆଶା କରୁଛନ୍ତି? ବିଲକୁଲ, ଏହି ହେଉଛି ୱାର୍ଲଡ କପ୍ ମ୍ୟାଚେସ୍, ତେଣୁ ବିଶ୍ୱକପ୍ ମ୍ୟାଚେସ୍, ତେଣୁ ଡେଫିନେଟଲି ଅଲଗା ମ୍ୟାଚେସ୍ ହେବ। ମୁଁ ଆଗରୁ କହିଲି କି କାଟିକି ଟକ୍କର ହେବ, ତ ସେ ଭାରତ ବି ଛାଡ଼ିବନି କି ସେ ବି ଛାଡ଼ିବେନି, ତ ମ୍ୟାଚ୍ଟା ବହୁତ ରୋମାଞ୍ଚିକ ହେବ, ଦର୍ଶକ ବହୁତ ଏନ୍ଜୟ କରିବେ, କିନ୍ତୁ ଆଲଟିମେଟଲି ଆମ ଭାରତକୁ ଜିତିବା ନିହାତି ଦରକାର, ଯେହେତୁ ଆମର ମାନେ ଆମ ନିଜ ମାଟିରେ ନିଜ ଭୂମିରେ ରହୁଛି ଦ୍ୟାଟ ଟୁ ଓଡ଼ିଶା, ଏଣ୍ଡ ଓଡ଼ିଶାରେ ସବୁବେଳେ ଭାରତ ଟିମ୍ ଭଲ ଖେଳି ଆସିଛି, ତେଣୁକରି ମୁଁ ଆଶା କରୁଛି ଯେ ନିଶ୍ଚୟ ସେମାନେ ଭଲ ଖେଳିବେ। ସାର୍ ଦୁଇ ଓଡ଼ିଆ ଖେଳାଳି ମଧ୍ୟ ଟିମ୍ରେ ସ୍ଥାନ ପାଇଛନ୍ତି, ସେମାନଙ୍କ ପ୍ରଦର୍ଶନ କିଭଳି ହୋଇଛି ଆଉ ଆଜିର ମ୍ୟାଚ୍ରେ କ'ଣ ଆଶା କରାଯାଏ ତାଙ୍କ? ଯେମିତି ଦେଖିଲେ ସାଉଥ ଆଫ୍ରିକା ସେ ଯେମିତି ଖେଳିଲେ, ସେମାନେ ଦୁଇଜଣଙ୍କ ବହୁତ ଭଲ ଭାବରେ ଖେଳିଲେ, ନୋ ଚାପ କିଛି ନାହିଁ, ସେମାନେ ବହୁତ ଏନ୍ଜୟ କରୁଛନ୍ତି, କ୍ରାଉଡ଼ ବହୁତ ସପୋର୍ଟ କରୁଛି, ତେଣୁକରି ମୁଁ ଭାବୁଛି ଦୁଇ ଜଣଙ୍କର ଭଲ ହିଁ ଖେଳିବେ, ଆଉ ଇଭେନ୍ ଇଫ୍ ଇଣ୍ଡିଆ ଟିମ୍ ଭଲ ଖେଳୁଛି ଭଲ ଖେଳିବ, ଆଉ ଇଣ୍ଡିଆ ଟିମ୍ ଏଇ ଆମ ଭୁବନେଶ୍ୱରରେ ବହୁତ ଭଲ ପ୍ରଦର୍ଶନ କରୁଛି, ଆଗରୁ ଆପଣ ଦେଖିବେ ଚାମ୍ପିଅନ୍ସ ଟ୍ରଫି ହେଲା, ୱାର୍ଲଡ ଲିଗ୍ ହେଲା, ତ ଭଲ ଖେଳିକି ଆସିଛି, ବଟ୍ ଆନଫର୍ଚୁନେଟଲି ଆମ ଭାରତ ହାରି ମାନେ ହାରିଯାଉଛି ଏଇଟାକୁ, ତ ଏଥର ଭାବୁଛି କି ସେଇଟା ନ ହଉ। ସାର୍ ଲାଷ୍ଟ ମିନିଟ୍ର କିମ୍ବା ଲାଷ୍ଟ ସେକେଣ୍ଡର ଯେଉଁ ଥାଏ ଟିମ୍ର ଦୁର୍ବଳତା, ତାକୁ ସୁଧାରିବା ଆବଶ୍ୟକ ରହିଛି ନାହିଁ? ନା ବିଲକୁଲ, ସେଇଟା ତ ଆମ ଭାରତର ଏଇଟା ଆମେ ମାନେ ପୁରୁଣା ରୋଗ, ଏଇଟା ଆମେ ବି ଖେଳୁଥିଲୁ ସେତେବେଳେ ବି 5 କିମ୍ବା 2 ଗୋଲ୍ ହେଇଯାଉଥିଲା, ଆଣ୍ଡ ସେ ଭିତରେ ବହୁତ କାମ କରିଛନ୍ତି, କରିବି ଆସୁଛନ୍ତି, କରିଛନ୍ତି ବି, ତ ମୁଁ ଭାବୁଛି ସେ ଯେଉଁ ରୋଗ ଥିଲା ସେ ରୋଗଟାକୁ ଏ ୱାର୍ଲଡ କପ୍ରେ ରିପିଟ୍ ନ ହଉ। ସାର୍ ଘରୋଇ ପରିବେଶ ଘରୋଇ ଦର୍ଶକ ଟିମ୍ ଇଣ୍ଡିଆ ପାଇଁ କେତେ ସପୋର୍ଟ ହେବ? ନା ନିଶ୍ଚୟ ସେ ବହୁତ ସପୋର୍ଟ ହେବେ, ସେମାନେ ଜାଣିଛନ୍ତି ସମସ୍ତଙ୍କୁ ଟିମ୍କୁ ସପୋର୍ଟ କରୁଛୁ, ସେ ଦର୍ଶକ ସପୋର୍ଟ କରୁଛନ୍ତି, ଆଉ ଇଭେନ୍ ଇଣ୍ଡିଆ ଟିମ୍କୁ ସମସ୍ତେ ମାନେ ସପୋର୍ଟ କରୁଛନ୍ତି, ଇଭେନ୍ ଇଫ୍ ଏଭ୍ରି ୱାନ୍ ଲାଇକ୍ ନା ଦେଶ ପାଇଁ ଆମ ଦେଶ ଆମ ରିପ୍ରେଜେଣ୍ଟ କରୁଛନ୍ତି ଏଠି ଖେଳ ମାନେ ଭୁବନେଶ୍ୱରରେ ହେଉଛି, ତ ଖାସ୍ କରି ଏଠିକାର ଆମ ଦର୍ଶକମାନେ ଯେଉଁ ଟିମ୍ ଭଲ ଖେଳେ ତାକୁ ମାନେ ବହୁତ ସପୋର୍ଟ କରନ୍ତି, ଆଉ ଇଣ୍ଡିଆ ଟିମ୍କୁ ଅଭିୟସ୍ଲି ସପୋର୍ଟ କରିବେ, ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ, ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ଜିତୁ କହିକି। ସାର୍ ଟିମ୍ ଇଣ୍ଡିଆକୁ କ'ଣ ଶୁଭେଚ୍ଛା ଦେବେ? ନିଶ୍ଚୟ ଆମେ ୱିଶ୍ କରିବି ସେମାନେ ଭଲରେ ଖେଳନ୍ତୁ, ସବୁ ମ୍ୟାଚ୍ ଆଜି ବି ଜିତନ୍ତୁ, ଆଉ ଏଭ୍ରି ମ୍ୟାଚ୍ ଜିତନ୍ତୁ, ଆଉ ସେମାନେ ଆମ ମେଡ଼ାଲ୍ ନେଇକି ଆସନ୍ତୁ। ଧନ୍ୟବାଦ ସାର୍, ସମସ୍ତେ ଚାହାନ୍ତି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁ ଏବଂ ଟିମ୍ ଜିତୁ। ଭୁବନେଶ୍ୱରରୁ ଭିଡ଼େଗାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।